ଆଜ୍ଞା ଅଙ୍ଗେ ନେବା କଥା ନିଜେ ରିଏଲାଇଜ କରିଛି ସେଥିପାଇଁ ଭିଡ଼ିଓଟା ବନେଇ ଦେଇଛି। ଆକ୍ଚୁଆଲି ମୋ ଶ୍ୱଶୁର ଘର ତରଫରୁ ଗୋଟେ ଇନଭାଇଟ୍ ଥିଲା ମୋତେ ବାହାଘରକୁ। ଆଉ ଶ୍ୱଶୁର ଘର ନିଜ ଲୋକ ମାନେ ମ୍ୟାଡାମଙ୍କର ନିଜ ଲୋକ ନା, ତ ଯିବାକୁ ପଡ଼ିଲା, ନହେଲେ ଏଠା ଘର ଉଠିବ ପଡ଼ିବ। ଆଉ ଗଲି, ଆଉ ସେଠି ଗୋଟେ ବାଗେଇକି ଖାତିରଦାରୀ ବି ହେଲା, ଜଇଁ ପୁଅ ନା, ଖାତିରଦାରୀ କରିକି ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ରହିଗଲେ। 2 ଦିନିଆ ପ୍ରୋଗ୍ରାମ, ମୁଁ ବସିକି ଏପଟ ସେପଟ ଏମିତି ଚାଲିଥାଏ। ଆଜ୍ଞା ବହୁତ କଷ୍ଟରେ 2 ଦିନ ବିତେଇଦେଲି। ଆଉ ନୂଆ ଲୋକ କାହାକୁ ତ ମୁଁ ଚିହ୍ନିନି କି ଜାଣିନି ଭଲସେ, କାହାକୁ ଭରସା କରିକି ଦୀପଦ ବି କଥା ହେବି ପାରିଲିନି। ତା ପରଦିନ ପୁଣି ଫେରିଲି ଘରକୁ। କିନ୍ତୁ ଘରକୁ ଆସିଲା ବେଳେ ମୁଁ ଗୋଟେ କଥା ଚିନ୍ତା କରୁଥିଲି କି ମୁଁ ସେଠି 2 ଦିନ ରହିଲି, 48 ଘଣ୍ଟା ଭିତରେ ଭରସା କରିକି କାହା ସହିତ ଦୀପଦ ଭଲସେ କଥା ହେଇପାରିଲିନି। କିନ୍ତୁ ଆମେ ଘରକୁ ଯଦି ଗୋଟେ ନୂଆ ବୋହୂ ଝିଅ ଗୋଟେ ନୂଆ ବୋହୂ କରିକି ଆଣୁଛନ୍ତି, ତା ପାଖରୁ ଏତେ